ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ଷ୍ଟ୍ରାଇକ୍ କରୁଛନ୍ତି ଆମର ଆଶା ଭଉଣୀମାନେ, ଏହି ଷ୍ଟ୍ରାଇକ୍ର ନିଶ୍ଚିନ୍ତ ଭାବରେ ଜଣାପଡ଼ୁଛି ନିଶ୍ଚିନ୍ତ ସେମାନଙ୍କର ସାଲାରୀ ସରକାର ଅନୁମୋଦନ କରିବେ ଏବଂ ବର୍ଦ୍ଧିତ ଦରମା ହାରରେ ସେମାନଙ୍କୁ ତାଙ୍କର ଟଙ୍କାଟା ଦିଆଯିବ। ଦେଖାଯାଉ ସରକାର କେତେ ଜଲ୍ଦି ତାଙ୍କର ଦରମାକୁ ବଢ଼ାଉଛନ୍ତି ଏବଂ ଆଶାମାନଙ୍କ ସାଙ୍ଗରେ ଅଙ୍ଗନବାଡ଼ିମାନଙ୍କର ମଧ୍ୟ ଦରମା ନିଶ୍ଚିନ୍ତ ଭାବରେ ବୃଦ୍ଧି ହେବ। ଏହାର ସଂକେତ ପୂର୍ବରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦେଇସାରିଛନ୍ତି। ତ ଦେଖିବା କଥା ଏଇଆ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଜଲ୍ଦି ଆଶାମାନଙ୍କର ସାଲାରୀଟା ବଢ଼ାଉଛନ୍ତି। ନିଶ୍ଚିନ୍ତ ଭାବରେ ପାଖାପାଖି 15,000 ରୁ 18,000 ଟଙ୍କା ଭିତରେ ହିଁ ଆଶାମାନଙ୍କର ସାଲାରୀ ରହିବ, ନଚେତ୍ ପାଖାପାଖି 11,000 ନିଶ୍ଚିନ୍ତ ଭାବରେ ଆଶାମାନଙ୍କୁ ଦିଆଯିବ। ଯଦି ଆମ ଚ୍ୟାନେଲ୍ ନୂଆ ଆସିଥାନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ।